ବର୍ଷକର ବ୍ୟବଧାନ ପରେ ପୁଣି ରଜ ଆସିଛି। ରାଗ ଦ୍ୱେଷ ଅଭିମାନ ସବୁକୁ ଭୁଲି ଆଜି ଓଡ଼ିଆ ଲୋକମାନେ ରଜକୁ ଧୁମଧାମରେ ପାଳନ କରୁଛନ୍ତି। ଢେଙ୍କାନାଳରେ ମଧ୍ୟ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ମଧ୍ୟ ରଜର କ୍ରେଜ୍ ଦେଖିବାକୁ ମିଳିଛି। କୁଆଁରୀ କଥା କୁହନ୍ତୁ କିମ୍ବା ମହିଳାମାନଙ୍କ କଥା କୁହନ୍ତି, ସମସ୍ତେ ଆଜି ସଜେଇ ହୋଇ ରଜକୁ ପାଳନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଚିତ୍ର ଦେଖାଇବା କିଭଳି ଭାବରେ ଆଜି ଢେଙ୍କାନାଳରେ ରଜ ପାଳନ କରାଯାଉଛି ଏବଂ ଦୋଳିରେ ମଧ୍ୟ କୁଆଁରୀମାନେ ରହି ଦୋଳି ଖେଳୁଛନ୍ତି। ଆଜ୍ଞା କ'ଣ କହିବେ, କେମିତି ଲାଗୁଛି ବର୍ଷକ ପରେ ପୁଣି ରଜ ଫେରିଛି, କେମିତି କେମିତି? ବହୁତ ଖୁସି ଲାଗୁଛି, ଆମେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ ରଜ କେତେବେଳେ ଆସିବ। ରଜ ଗୋଟେ ନାରୀ ସଶକ୍ତିକରଣର ଏକ ଅନ୍ୟତମ ପର୍ବ, ନାରୀମାନଙ୍କ ପର୍ବ। ତ ଆମେ ଭାରତରେ ଏତେ ମାନେ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛେ, ଓଡ଼ିଶାରେ ଅଲରେଡ଼ି ଆମେ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ପର୍ବ ଥାଏ। ତେଣୁ ପ୍ରୟାସ ପରିବାର ପକ୍ଷରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଆଉ ରଜ ପାଳନ କରନ୍ତୁ, ଆମ ଓଡ଼ିଶା ସଂସ୍କୃତିକୁ ବିଶ୍ୱରେ ପରିଚିତ କରାନ୍ତୁ। କ'ଣ କହିବେ ଝିଅ, ଆଜି କେମିତି କ'ଣ ରଜ ପାଳନ କରୁଛନ୍ତି? ବହୁତ ହି ଖୁସି ଲାଗୁଛି, ଆଉ ସବୁଠୁ ବହୁତ ବହୁତ ଧନ୍ୟବାଦ କି ପ୍ରୟାସ ପରିବାରକୁ, ଯାହାକି ଏଠି ରଜ ମହୋତ୍ସବ ଆୟୋଜନ କରିଛନ୍ତି। ଏଇ ସିମିଳିଆ ଗ୍ରାମର ସମସ୍ତ ଝିଅ ପିଲା ଏବଂ କ'ଣ ସ୍ତ୍ରୀ ଲୋକ ଆସି ଏଠି ଏନ୍ଜୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୟାସ ପରିବାରକୁ। ଭାବରେ ଆପଣ ପ୍ରତିକ୍ରିୟା ସରୁଥିଲେ, ଯେଉଁ କୁଆଁରୀମାନେ ରହିଛନ୍ତି ଆଜି ସଜବାଜ ହୋଇ ଏଠାରେ ଆସି ଅତି ଧୁମଧାମର ସହିତ ଦୋଳି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ନୃତ୍ୟଠାରୁ ଆରମ୍ଭ କରି ସଙ୍ଗୀତ ଆଦି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ସେମାନେ ସମସ୍ତେ ମଧ୍ୟ ଏଥିରେ ଭାଗ ନେଇ ମଧ୍ୟ କିଭଳି ଭାବେ ରଜକୁ ଧୁମଧାମରେ ପାଳନ କରାଯିବ ସେ ନେଇ ମଧ୍ୟ ପ୍ରୟାସରତ ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଆପଣ ଛୋଟବେଳେ ରଜ ପାଳନ କରୁଥିବେ, ଏବେ ବର୍ତ୍ତମାନ ଯେଉଁ ଡିଫରେନ୍ସ ଆସିଲାଣି ତା ବିଷୟରେ? ଆଜି ହେଉଛି ପହିଲି ରଜ, ଏଇ ରଜ ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଛୋଟବେଳେ ଆମେ ରଜ ପାଳୁଥିଲୁ, ସେମିତି ଘରେ ଘରେ ଦୋଳି ଥିଲା ଏବଂ ସମସ୍ତେ ମିଳିମିଶିକିରି ରଜ ପାଳନ ହେଉଥିଲା। ତଥାପି ଆଜିକାଲି ଯେହେତୁ ସହର ସଭ୍ୟତା ହୋଇଗଲାଣି, ତଥାପି ବି ଆମର କିଛି ପ୍ରୟାସ ରହୁଛି, କିଛି ପ୍ରଚେଷ୍ଟା ରହୁଛି ଯେ ଆମେ କେମିତି ଏକାଠି ହେବୁ ଏବଂ ଭାଇ ଭଉଣୀ, ଛୋଟ ଭଉଣୀମାନେ, ବଡ଼ମାନେ ମିଶିକିରି ରଜଟା ପାଳିବୁ। ଚେଷ୍ଟା ଚାଲିଛି, ଆମେମାନେ ବି ସେ ଚେଷ୍ଟା କରୁଛୁ। ଆଜି ଏମିତି ଏଇଠି ଆମେ ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ମିଶିକି ଏଠି ଦୋଳି, ରଜ ଦୋଳି ଲଗାଯାଇଛି ଏଇ ଆମ୍ବ ବଗିଚା ଭିତରେ, ଏବଂ ସମସ୍ତେ ମିଳିମିଶିକିରି ରଜ ପାଳିବାର ଚେଷ୍ଟା କରୁଛୁ ଏବଂ ରଜପାନ ଏବଂ ଭୋଜି ମହୋତ୍ସବ ସବୁ ଚାଲିଛି। ତେଣୁ ଆମେ କିଛି ବଦଳି ଯାଇନି, ସହରୀ ସଭ୍ୟତା ହେଇଛି, ତଥାପି ଆମେ ଯଦି ଚେଷ୍ଟା କରିବା ଆମର ପରମ୍ପରାକୁ ବଜାୟ ରଖିପାରିବା ଏବଂ ଆମ ଚେଷ୍ଟା, ଆମ ପ୍ରୟାସ ରହିବା ଦରକାର ଯେ ଏମିତି ଅନେକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି ଯେ ରଜ ପର୍ବଟି କେମିତି ସୁନ୍ଦର ହେଉ, ପୂର୍ବରୁ ଯେମିତି ହେଉଥିଲା ସେମିତି ହେଉ। କିଛି ପରିବର୍ତ୍ତନ ଆସିଛି କିନ୍ତୁ ରଜ ପାଳା ଯାଉଛି। ମ୍ୟାଡ଼ାମ୍ କ'ଣ କହିବେ, କେମିତି କ'ଣ ଆଜି ରହିଛି ଆପଣଙ୍କର ରଜ ପାଳନ, କେମିତି କ'ଣ? ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଦେବି ପ୍ରୟାସ ପରିବାରକୁ, ଯିଏକି ଆମ ଘର ଭିତରେ ରଜ କରୁଥିଲୁ, ଆଉ କିନ୍ତୁ ଆଜି ଆମକୁ ଗୋଟେ ବାହାରକୁ ନେଇକି ଆସିକି ଏତେ ସୁନ୍ଦର ଛୋଟ ପିଲା ସବୁ ଝିଅ ବୋହୁ ସମସ୍ତଙ୍କୁ ଆଜି ପିଠାପଣା ପର୍ବର ଦୋଳି, ତା ସହିତ ଦୋଳି ମଧ୍ୟ ଦେଇକି ଆମକୁ ରଜ ପର୍ବରେ ଏତେ ଉତ୍ସାହିତ କରିଥିବାରୁ ମୁଁ ସମସ୍ତ ପରିବାର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଅଛି। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଇଏ ଢେଙ୍କାନାଳର ଚିତ୍ର ରହିଥିଲା। ଆପଣ ଦେଖିପାରୁଥିଲେ ଯେଉଁ କୁଆଁରୀମାନେ କହିଛନ୍ତି ରହିଛନ୍ତି ଏବଂ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଆଜି ସମସ୍ତେ ବେଶ ସାଜସଜା ହୋଇ ଆସିଛନ୍ତି ଏବଂ ଯେଉଁ ପଡ଼ିଆରେ ଯେଉଁ ଦୋଳି ପଡ଼ିଛି, ଆମ୍ବ ଗଛରେ ଯେଉଁ ଦୋଳି ପଡ଼ିଛି ସେ ତାକୁ ମଧ୍ୟ ଏନ୍ଜୟ କରୁଛନ୍ତି ଏବଂ ଭୋଜିଭାତ କରାଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛନ୍ତି। ଏବଂ ସେମାନେ ଯଦି କହିବା ତେବେ ବିଭିନ୍ନ ପ୍ରକାର ପୂର୍ବରୁ ଯାହା ରାଗ ହିଂସା ଦ୍ୱେଷ କଥା ରହିଥାଏ ତାକୁ ଅଭିମାନକୁ ଭୁଲି ସମସ୍ତେ ଆଜି ଖୁସି ମନରେ ରଜ ପାଳନ କରୁଛନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।